ହରିବୋଲ ହୁଳାହୁଳି ମଣିମା ଶୁଣିମା ହେଉ ମଣିମା ଶୁଣିମା ହେଉ। ହଜାର ହଜାର ଲୋକ ରଥ ଟାଣୁଛନ୍ତି। ହାତୀ ଘୋଡ଼ା ସମସ୍ତେ ରଥ ଟାଣୁଛନ୍ତି। କିନ୍ତୁ ଜଣ ଭକ୍ତଙ୍କ ପାଇଁ ସ୍ୱୟଂ ମହାପ୍ରଭୁ ରଥ ଅଟକାଇ ଦେଇଛନ୍ତି। ମହାପ୍ରଭୁ ଅପେକ୍ଷା କରିଛନ୍ତି ସେଇ ପ୍ରିୟ ଭକ୍ତକୁ, ସେଇ ଭକ୍ତକୁ ଯିଏ ଜନ୍ମରୁ ହିନ୍ଦୁ ନଥିଲେ, ସେଇ ଭକ୍ତକୁ ଯାହାକୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାର ଅନୁମତି ନଥିଲା, କିନ୍ତୁ ଯାହାଙ୍କ ଭକ୍ତି ଆଗରେ ସ୍ୱୟଂ ଜଗନ୍ନାଥ ମଧ୍ୟ ବନ୍ଧା ପଡ଼ିଯାଇଥିଲେ। କିଏ ସେ ଥିଲା? କିପରି ଜଣେ ମୁସଲମାନ ପରିବାରରେ ଜନ୍ମ ହୋଇଥିବା ଯୁବକ ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ ଭକ୍ତ ହୋଇଗଲା ଏବଂ କାହିଁକି ଆଜି ମଧ୍ୟ ତାଙ୍କ ନାମ ଶୁଣିଲେ ଭକ୍ତମାନଙ୍କ ଆଖିରେ ଲୁହ ଆସିଯାଏ। ଆସନ୍ତୁ ଶୁଣିବା ଭକ୍ତି ପ୍ରେମ ଆଲୌକିକ ଚମତ୍କାର ଭରା ଭକ୍ତ ସାଲବେଗଙ୍କର ଅମର କାହାଣୀ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ମୋ କାଳିଆ କଥାକୁ, କାଳିଆ କଥାର ଭକ୍ତଙ୍କ ଚରିତ୍ରକୁ ସ୍ୱାଗତ କରୁଛି। ବହୁତ ବର୍ଷ ପୂର୍ବେ ଓଡ଼ିଶାରେ ଜଣେ ମୁସଲମାନ ସେନାପତି ରହୁଥିଲେ। ନାମ ତାଙ୍କ ଥିଲା ଲାଲବାଗ। ସେ ମୋଗଲ ସେନାର ଜଣେ ପ୍ରସିଦ୍ଧ ଯୋଦ୍ଧା ଥିଲେ। ସେ ଏକ ସମୟରେ ଜଣେ ବ୍ରାହ୍ମଣ ବିଧବାଙ୍କୁ ବିବାହ କରିଥିଲେ। କିଛି ମାସ ପରେ ତାଙ୍କ ଘରେ ଜନ୍ମ ନେଲା ଏକ ପୁତ୍ର ସନ୍ତାନ, ଆଉ ତାର ନାମ ରଖିଥିଲେ ସାଲବେଗ। ସାଲବେଗ ଛୋଟବେଳୁ ସାହସୀ ଏବଂ ବୁଦ୍ଧିମାନ ଥିଲେ, ଆଉ ବୟସ ବଢ଼ିବା ସହିତ ନିଜ ପିତାଙ୍କ ପରି ଯୁଦ୍ଧ ବିଦ୍ୟା ମଧ୍ୟ ଶିଖିଥିଲେ। ଦିନେ ଏକ ଭୟଙ୍କର ଯୁଦ୍ଧ ହେଲା, ଆଉ ସେ ଯୁଦ୍ଧରେ ସାଲବେଗ ଆହତ ହେଲେ, ଆଉ ଆହତ ହୋଇ ଫେରି ଆସିଲେ ନିଜ ଘରକୁ। ବହୁ ବୈଦ୍ୟ ଚିକିତ୍ସା କଲେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟରେ କୌଣସି ପରିବର୍ତ୍ତନ ଘଟିଲା ନାହିଁ। ଦିନ ପରେ ଦିନ ବିତିଗଲା, ଯନ୍ତ୍ରଣା ବଢ଼ିବାକୁ ଲାଗିଲା, କିନ୍ତୁ କମିବାର ନାଁ ନାହିଁ। ଯେତେବେଳେ ସମସ୍ତଙ୍କ ପାଖରୁ ଫେରି ଆସିଲେ, ମା ଯାଇ ସାଲବେଗକୁ କହିଲା, ଦେଖ ସାଲବେଗ, ଯେତେବେଳେ ମଣିଷ ହାର ମାନିଯାଏ ସେତେବେଳେ ଈଶ୍ୱରଙ୍କ କୃପା ନିଶ୍ଚିନ୍ତ ଫଳବତୀ ହୁଏ। ସାଲବେଗ, କୁହ ମା, ମୁଁ କାହାକୁ ଡାକିବି? କେଉଁ ଈଶ୍ୱର ମୋତେ ବଞ୍ଚେଇ ଦେବ? ତାଙ୍କ ମା କହିଲେ, ଦେଖ, ତୋତେ ଆଜିଠାରୁ ସେଇ କୃଷ୍ଣକୁ ଭଜିବାକୁ ହେବ। ଯେତେବେଳେ ମାଙ୍କ କଥା ମାନି ଦିବା ରାତି ଶୟନେ ସପନେ ଜାଗରଣେ ହେ କୃଷ୍ଣ କରୁଣା ନିଧି କରୁଣା ସାଗର ଦୀନ ବନ୍ଧୁ ଦଇ ତାରି ଏମିତି ଭଜିବାକୁ ଲାଗିଲେ। ଦିନ ରାତି ଦିବା ନିଶି ଶୟନେ ସପନେ କେବଳ କୃଷ୍ଣ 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 କୃଷ୍ଣ। ହଁ, କଥାରେ ଅଛି ପରା, ଭକ୍ତିରେ ପଥର ତରଳେ, ସିଏ ତ ହେଉଛି କୃଷ୍ଣ ଦୀନ ବନ୍ଧୁ ଦୁଃଖ ହାରି। ଦିନେ ରାତିରେ ସାଲବେଗ ସ୍ୱପ୍ନ ଦେଖୁଛନ୍ତି, କୃଷ୍ଣ ତାଙ୍କ ପାଖକୁ ଆସିଛନ୍ତି। ସାଲବେଗ ଦେଖୁଛନ୍ତି ସେଇ କୃଷ୍ଣ ତାଙ୍କର ସେଇ ନରମ ହାତରେ ତାଙ୍କ ମୁଣ୍ଡକୁ ସ୍ପର୍ଶ କରୁଛନ୍ତି। ଯେତେବେଳେ ଏତିକି ଦେଖିଦେଇଛନ୍ତି, ତାଙ୍କର ହଠାତ୍ ନିଦ ଭାଙ୍ଗି ଯାଇଛି। ସକାଳୁ ଉଠି ଦେଖିଛନ୍ତି, ମାଙ୍କୁ କହିଛନ୍ତି, ମା, ମୁଁ କାଲି ସ୍ୱପ୍ନରେ ଦେଖିଲି ମହାପ୍ରଭୁ ନିଜେ ଆସି ମୋ ମୁଣ୍ଡରେ ହାତ ମାରି ଦେଇଛନ୍ତି, ଆଉ ସେଇଦିନ ଠାରୁ ତାଙ୍କର ଦେହ ଆସ୍ତେ ଆସ୍ତେ ଭଲ ହେବାକୁ ଲାଗିଲା, ଆଉ ସେଇ ଭକ୍ତିରେ ଏମିତି ବୁଡ଼ିଗଲେ, ତାଙ୍କୁ କୃଷ୍ଣ ବିନା ଆଉ କିଛି ଦେଖାଗଲା ନାହିଁ। ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ସେ ଯୁଦ୍ଧ ବସ୍ତ୍ରକୁ ପରିତ୍ୟାଗ କରିଛନ୍ତି, ଆଉ ବାହାରି ପଡ଼ିଲେ ମୋ କାଳିଆ ଶ୍ରୀକ୍ଷେତ୍ର କ୍ଷେତ୍ରକୁ ଆସିବା ପାଇଁ। ହଁ, ଚାଲି ଚାଲି ବାହାରିଲେ ଶ୍ରୀକ୍ଷେତ୍ରକୁ। ଯେତେବେଳେ ଶ୍ରୀକ୍ଷେତ୍ରରେ ପାଦ ଦେଇଛନ୍ତି, ସେତେବେଳେ ଶ୍ରୀକ୍ଷେତ୍ରକୁ ଅଣ ହିନ୍ଦୁମାନଙ୍କୁ ପ୍ରବେଶ କରିବାକୁ ଅନୁମତି ନଥିଲା। ସେ ସେଇ ବାହାରେ ରହି ନୀଳଚକ୍ରକୁ ପ୍ରଣାମ କରୁଥିଲେ। ପ୍ରତ୍ୟେକ ଦିନ ଆସୁଥିଲେ ସେଇ ବାହାରେ ରହି, ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ହେ କାଳିଆ ଚକା ଡୋଳା, ତୋ ବିନା ମୋର କେହି ନାହିଁ, ପ୍ରଣାମ କରି ଯାଉଥିଲେ। ସବୁଦିନେ ଭଜନ ଲେଖୁଥିଲେ। ସାଲବେଗଙ୍କର ଭଜନ ଯିଏ ଶୁଣୁଥିଲା, ସେ ଆତ୍ମବିଭୋଳ ହେଇ ପଡ଼ୁଥିଲା। ସତରେ ଧନ୍ୟ ତୁମେ ସାଲବେଗ, ଧନ୍ୟ ତୁମେ। ହଁ, କିନ୍ତୁ ସାଲବେଗଙ୍କ ମନରେ କୌଣସି ଆତ୍ମତୃପ୍ତି ନଥିଲା, କାରଣ ସେ ଭଗବାନଙ୍କ ଛଡ଼ା ଆଉ କିଛି ବୁଝୁନଥିଲେ।
एमती किछि दिन बीतीगला परे सालबेग मने मने स्थिर कले मु वृंदावन जाई थरे बुली आसे। जीवा पूर्वरु महाप्रभु कही जाउछंती, हे कालिया ठाकर, हे कालिया ठाकुर, तते दर्शन करिबा पाई वर्षकु थरे तू आसु रथ चढ़ी। ए वर्ष मध्य मु तते रथरे देखिबाकू इच्छा प्रकाश करिछि महाप्रभु। मु वृंदावनरु फेरी आसिले निश्चय तते रथरे देखिबी, मते एतिकी कृपा करिबु। हाँ, जेतबळे एतिकी कथा कहिछंती सेतबळे वृंदावन यात्रा करिछंती। वृंदावन रे किछि दिन रही फेरी आसिछंती। बाटेरे शुणिछंती रथ यात्रा पाई प्रस्तुति आरंभ होई जाइछंती। सेतबळे मन आहुरी उत्कंठा ହେଲା, सतरे मु कोन रथ यात्रा पूर्वरु पहुँचीबी। जेउ दिन रथ यात्रा से दिन मध्य सालबेग पहुँची पारि नांती पुरी बड़ दांडरे। सेई दूररु डाक देले, हे कालिया, सतरे जदि तू मो पाई अछु तेबे मोह जीवा जाए रथरे थिबु कालिया, मोह जीवा जाए रथरे थिबु। एति कथा कहिचंती, दौड़ीचंती, कांदी कांदी चलीचंती, कालिया मु जीवी तते देखिबी रथरे। एपटे डाक शुणिचंती, रथरे अटकी जाइचंती सेई भक्त पाई हजार हजार लोक, लखे लखे लोक मिसिकिरी आश्चर्य कौन हेछि, काहेकि रथ गड़ू नाही। शक्तिशाली लोक, बाहुबली लोक, हाथी घोड़ा मिसी समस्ते रथ टाणुचंती, किंतु रथ जेउटी सेइटी। कौन हेछि, प्रभु काहाकू अपेक्षा करिसंती, समस्तक मनरे प्रश्न। एमती बीती गला समय रथ गड़ू नाही। यहाँ भितरे सालबेग कांदी कांदी आसी पहुंचंती पुरी बड़ दांडरे। प्रणाम करिसंती, धन्य धन्य तुमे महाप्रभु, धन्य। आज ये दुखीर डाक शुणिच। प्रणाम कला परे पुणी रथ आपे आपे गड़िला। सेतबळे हरि बोल हुड़ा हुड़ी रे प्रकंपित हेला पुरी बड़ दांड। धन्य धन्य तुमे महाप्रभु, धन्य धन्य तुमे महाप्रभु। आज गरीबर डाक शुणिच, धन्य धन्य। हाँ, ए थिला भक्त सालबेंगर प्रथम कहानी। एमती भगवानकर कथा सुनिबा पाई, मो कालिया कथा सुनिबा पाई आम सहित जोड़ी होई रहंतु। आम चैनल को सब्सक्राइब करंतु। पुणी देखा हबो नुआ एक वीडियो रे। से पर्यंत हमकु विदाय दियंतु। जय जगन्नाथ।